ଆଜି ଆମ ଘରକୁ ବିନ୍ ବିଲାଇ ମେହମାନମାନେ ଆସିଥିଲେ। ତାଙ୍କ ପାଇଁ କିଛି ଆଇଟମ୍ କରିବି ଭାବୁ ଭାବୁ ମନେ ପଡ଼ିଲା ଦ୍ୱିତୀୟା ଓଷାରେ ଆଈ ପଠାଇଥିଲା ବୋଇତାଳୁ। ବୋଇତାଳୁରେ ଗୋଟେ ରେସିପି କରିବି। ତ ବୋଇତାଳୁରେ କ'ଣ ରେସିପି କରିବି ତାକୁ ପ୍ରଥମେ କାଟିଦେଲି। କାଟିକି ସେଇଟାକୁ ପାଣିରେ ଭଲ ଭାବରେ ସିଝେଇ ଦେଲା ପରେ ସିଝିଯିବା ପରେ ମୁଁ ତାକୁ କ'ଣ କରିବି ଭାବିଲି। ତ ବୋଇତାଳୁର ଗୋଟେ ପୁରୀ ସିଝିଥିବା ବୋଇତାଳୁକୁ ଭଲ ଭାବରେ ଚକଡ଼ିକି ସେଥିରେ ଅଳ୍ପ ଅଳ୍ପ ଅଟା ଆଡ଼୍ କରିକି ମିକ୍ସଅପ୍ କରିବେ। ମିକ୍ସଅପ୍ କରିସାରିବା ପରେ ଗୋଟେ ଭଲ ଡୋଟେ ତିଆରି କରିବେ। ମୁଁ ଏଠି ଚକଡ଼ି ସାରିବା ପରେ ଡୋଟାକୁ ଏଠି କିଛି ସମୟ ପାଇଁ ରଖିଦେଇଛି। 1 ଆୱାର ହେଲା ପରେ ଡୋଟି ପୁରା ମୋର ସଫ୍ଟ ହେଇଯାଇଛି। ଦେଖନ୍ତୁ ଡୋଟି କେତେ ସଫ୍ଟ ଦେଖାଯାଉଛି। ତାପରେ ମୁଁ ସେଇଥିରେ ଟ୍ରାଏ କଲି ପୁରୀ ବେଲିବା ପାଇଁ। ଆସନ୍ତୁ ପୁରୀ ବେଲିବା। ତ ପୁରୀ ଏଠି ବେଲିକି ମୁଁ କଡ଼େଇରେ ତେଲ ପକାଇକି ଗରମ କରିଦେଇଥିଲି। କଡ଼େଇଟି ଆମର ଲୁହା କଡ଼େଇ, ସେଥିପାଇଁ ଆପଣମାନଙ୍କୁ ଏମିତି ଦେଖାଯାଉଛି। ଆପଣମାନେ ଭାବିବେନି ଯେ ଅପରିଷ୍କାର ଅଛି। ତ ଦେଖିପାରୁଥିବେ ଓ ଡୋଟା କେତେ ସଫ୍ଟ ହେଇଥିଲା ଯେ ସେଥିପାଇଁ ପୁରୀଟା ଭଲସେ ଫୁଲି ଯାଇଛି। ମୁହଁ ଫୁଲେଇବାଠୁ ଆରମ୍ଭ କରିକି ରୁଟି ଫୁଲେଇବା, ପୁରୀ ବି ଫୁଲେଇବା ଆସିଯିବ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ ବୋଇତାଳୁରେ ପୁରୀ। ତ ବହୁତ ଟେଷ୍ଟି ଥିଲା। ମୁଁ ଖାଇଲା ପରେ ଜାଣିଲି ଯେ ମୁଁ କେବେ ତ ଟ୍ରାଏ କରିନଥିଲି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛି। ତ ଖାଇଲା ପରେ ଜାଣିଲି ୟାଠୁ ଆଉ ଭଲ ଆଇଟମ୍ କେବେ ବି ମିଳିବନି। ନର୍ମାଲ୍ ପୁରୀଠୁ ଏଇଟା ଭଲ ଜିନିଷଟେ। ତ ଆପଣମାନେ ନିଶ୍ଚିନ୍ତ ବୋଇତାଳୁର ପୁରୀ ଟ୍ରାଏ କରନ୍ତୁ ଆଣ୍ଡ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ କହିବେ ଯେ ପୁରୀଟା ଆପଣଙ୍କୁ କେମିତି ଲାଗିଲା। ଆଜି ପାଇଁ ଏତିକି ଥିଲା। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହ ଦେଖାହେବ। କ'ଣ ନୂଆ ଆଇଟମ୍ ନେଇକି ଆସୁଛି ଆପଣମାନେ ଅପେକ୍ଷା କରନ୍ତୁ ଆଣ୍ଡ ଜାଣିପାରିବେ। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।